guys, good evening. Welcome back to our channel and happy Rama Navami to all of you. ଆମେ ଆଶା କରୁଛୁ କି ଆପଣମାନେ ସବୁ ବହୁତ ଭଲ ଥିବେ। ଆଜି ଆମେ ଯେହେତୁ ରାମନବମୀ ଅଛି ତେଣୁକରି ଆମେ ଭାବିଛୁ ଟିକେ ରାମ ମନ୍ଦିର ଯିବୁ ବୁଲିବାକୁ କରିକି ଆସିବୁ। ତ ଆମେ ଯାଉଛୁ, ଯଦି ସେଠି କିଛି ବ୍ଲଗ୍ କି ଭିଡ଼ିଓ କଲୁ ତ ଆପଣଙ୍କୁ ଦେଖେଇବୁ। ଆପଣ ଟିକେ ଦେଖିକି ସେଇଠି ରାମଙ୍କୁ ପ୍ରଣାମ କରିଦେବେ ଆଉ ସମସ୍ତଙ୍କ ପାଇଁ ଭଲ ମନସ୍କାମନା କରିଦେବେ, ଯେମିତିକି ସମସ୍ତେ ଭଲ ରୁହନ୍ତୁ ଆଉ ଠାକୁର ଯେମିତି ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆମେ ବି ଯାଉଛୁ ସେଠି ବୁଲିକି ଆପଣମାନଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କରିକି ଆସିବୁ। ଆଉ till then, bye. କେତେ ଭିଡ଼ ହେଇଛି। ଆମେ ଦର୍ଶନ ସାରିକି ଆସିସାରିଲୁଣି, କିନ୍ତୁ ଅନଫର୍ଚୁନେଟଲି ଆମକୁ ଯେହେତୁ ମନ୍ଦିର ପାଇଁ ଆଲାଉ ନଥିଲା ଫଟୋ ଉଠାଇବା ପାଇଁ, ତ ଆମେ କିଛି ଭିଡ଼ିଓ କରିପାରିନାହୁଁ। ଆପଣଙ୍କ ପାଇଁ ଆମେ ପ୍ରାର୍ଥନା କରିଦେଇଛୁ, ସେଥିପାଇଁ ଆମେ ଫେରୁଛୁ। ଟିକେ ବାଟ କେତେ ଭିଡ଼ ହେଇଛି। ଆମେ ଯାଉଛୁ ଫେରୁଛୁ। ଆଉ ଆମକୁ ବହୁତ ମାନେ ଏକ୍ସଷ୍ଟେଡ୍ ଫିଲ୍ ହେଲାଣି। ଏତେ ଭିଡ଼ ଥିଲା ଯେ ଏତେ ଭିଡ଼ ଥିଲା। ଆମ ରିଚା ଦିଦି ଆଉ ଯିଏକି କମେଣ୍ଟ କରୁଥିଲେ ଫାଇନାଲି ସି ଇଜ୍ ହିୟର୍। ଆଉ ଆମେ ଚାଲି ଯାଉଛୁ। ଆଉ ଆମେ ଆପଣମାନଙ୍କୁ ଖାସ୍ କରି ସଜେଷ୍ଟ କରିବୁ, କେବଳ ରାମନବମୀ ହଉ କି ଶିବରାତ୍ରି ହଉ, ଖାଲି ଶିବରାତ୍ରି କିମ୍ବା ରାମନବମୀ ଏଇଥିରେ ଖାଲି ଭଗବାନଙ୍କୁ ଦର୍ଶନ କରନ୍ତୁ ନାହିଁ। ବାକି ଫାଙ୍କା ଟାଇମ୍ରେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଦର୍ଶନ କରି ହେଲାନି। ଫାଙ୍କା ଟାଇମ୍ରେ ହିଁ ଆସିବେ, ବହୁତ ଶାନ୍ତିରେ ଦର୍ଶନ କରିକି ଯିବ। ଆଉ ଏମିତି ବହୁତ ଭିଡ଼ରେ ଆରାମସେ ବି ଦେଖିପାରୁନଥିବେ, ମାତ୍ର 10 ସେକେଣ୍ଡ ଛାଡ଼ୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା। ଜଲ୍ଦି ପଳେଇ ଯାଅ, ଜଲ୍ଦି ପଳେଇ ଯାଅ। ତ ଦେଖିପାରୁଥିବେ, ସେଥିପାଇଁ ଆମକୁ ବହୁତ ମାନେ ଆସିକି ଟାୟାର୍ଡ ଲାଗିଲାଣି। ଆମେ ଯାଇକି ରୁମ୍ରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରିବୁ। ଗାଇସ୍ ଫାଇନାଲି ୱେ ରିଚ୍ଡ। ଜାଣିପାରୁଥିବା, ମୁହଁକୁ ଦେଖି ଜାଣିପାରୁଥିବା ଆମେ କେତେ କଷ୍ଟରେ ଆସି ପହଞ୍ଚିଲୁ। ବହୁତ କଷ୍ଟରେ ଲାଷ୍ଟକୁ ମୋ ବସ୍ ପାଇଲୁ। ନେକ୍ସଟ ଆସିକି ଏବେ ପହଞ୍ଚିଲୁ। ଏବେ ଆମକୁ ବହୁତ ଥକା ଲାଗୁଛି ଗାଇଜ୍। ଆଉ ଆମେ ବି ବ୍ଲଗ୍ କଣ୍ଟିନ୍ୟୁ କରିବା ଅବସ୍ଥାରେ ବି ନାହୁଁ। ତ ଆମେ ଯାଇଥିଲୁ, ଯାହା ବି ଯେମିତି ବ୍ଲଗ୍ କଲୁ ଟିକେ ଟିକେ କରିଛୁ। ଆପଣ ଦେଖନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଗକୁ ବଢ଼େଇ ନିଅନ୍ତୁ। ଟିଲ୍ ଦେନ୍, ଟାଟା, ଗୁଡ୍ ନାଇଟ୍, ଟେକ୍ କେୟାର, ବାଏ।